ସୁନ୍ଦରବନର ଜଙ୍ଗଲରେ ଗୋଟେ ଉଚ୍ଚା ଗଛରେ ଟିକି ଚଢ଼େଇର ଘର ଥାଏ। ଟିକି ଚଢ଼େଇ ବହୁତ ଭଲ ଥାଏ, ମାତ୍ର ସେ ଥାଏ ଗରିବ। ସେ ତା ଛୋଟ ଘରେ ତା ବୁଢ଼ୀମା ଆଉ ତା ସାନ ଭଉଣୀ ଚୁଲବୁଲି ସହିତ ରହୁଥାଏ। ସେଦିନ ଖରାବେଳେ ହଠାତ୍ କିନା ବର୍ଷା ପବନ ହବାକୁ ଲାଗେ। ମା ଦେଖ ଆକାଶ କେମିତି କଳାହାଣ୍ଡିଆ ହେଇଛି। ମତେ ଲାଗୁଛି ଭୀଷଣ ତୋଫାନ ହବ। ଦିଦି ଏ ପବନ ବହୁତ ଜୋରେ ବହୁଛି। ମତେ ସେ ପଛକୁ ଠେଲି ନଉଛି। ମୁଁ ଆଗକୁ ଉଡ଼ିକି ଯାଇପାରୁନି ଘର ଭିତରକୁ। ଘର ଭିତରକୁ କେହି ଯାଅନି। ମତେ ଲାଗୁଛି ବର୍ଷା ଯୋଗୁ ଘର ଭାଙ୍ଗି ଯାଇପାରେ। ସମସ୍ତେ ଡାଳରେ ଧରିକି ବସ। ଦେଖୁ ଦେଖୁ ଗୋଟେ ଘୂର୍ଣ୍ଣିବଳୟ ଆସେ, ଆଉ ଟିକି ଚଢ଼େଇର ଘରଟି ପବନରେ ଉଡ଼ିଯାଏ। ସେମାନେ ସବୁ ଘରେ ବାହାରେ ଆସି ଗୋଟେ ବୁଦା ପାଖରେ ଜାବୁଡ଼ି ଧରି ବସନ୍ତି। ରାତି ସାରା ବର୍ଷାରେ ଥରୁଥାନ୍ତି। ପରଦିନ ସକାଳୁ ସେମାନେ ଆଶ୍ରା ନ ପାଇ ଜଙ୍ଗଲର ଧନୀ ପକ୍ଷୀ କାଳୁ ପାଖକୁ ଯାଆନ୍ତି। କାଳୁ ଭାଇ, କାଲି ବର୍ଷାରେ ଆମ ଘର ଭାଙ୍ଗିଗଲା। ମୋ ମାର ଦେହ ଭଲ ନାହିଁ। ତମ ଘରର ଗୋଟେ କଣରେ ଆମକୁ ଗୋଟେ ରାତି ରଖିବ କି? ଚାଲ ଚାଲ ଫୁଟ ଏଠୁ, ଏଇଟା ମୋ ଘର, ଧର୍ମଶାଳା ନୁହେଁ। କିଏ ନାହିଁ କିଏ ଚାଲି ଆସୁଛ, କଣ ନା କୋଣରେ ଜାଗା ଦରକାର। ତାପରେ ଟିକି ଚଢ଼େଇ ନିରାଶ ହେଇ ମିଠୁ ଘରକୁ ଯାଏ। ଦୟାକରି ଟିକେ ମୋ ମାକୁ ଆଶ୍ରୟ ଦିଅନ୍ତୁ ମିଠୁ ଭାଇ। ତାଙ୍କୁ ବହୁ ଜୋରେ ଜ୍ୱର। କଣ ପାଇଁ? ଯା ଯା, ବୋଝ ନିଜେ ତ ଗୋଟେ ଘର ଉପରେ ବୋଝ, ଆହୁରି କଣ ନା ତମ ତିନିଟାକୁ ମୁଁ ରଖିବି। ଏଠୁ ଚାଲିଯା, ମୋ ଆଖି ଆଗରୁ ଚାଲିଯା। ପଡ଼ୋଶୀ ମାନଙ୍କର ଏତେ ଅପମାନ ଟିକେ ସହି ପାରୁନଥାଏ। ସେପଟରେ ତା ମାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇ ଚାଲିଥାଏ। ଟିକି ଦିଦି, ଏବେ ଆମେ କଣ କରିବା? ଏ ଥଣ୍ଡା ପବନରେ ବାହାରେ ବସି ବସି ମରିଯିବା। ଆରେ ନା, ବହୁତ ହେଇଗଲା। ଆମେ ଚାଲ ନିଜର ଘର ବନେଇବା। କାହାକୁ ଆଉ ଭିକ ମାଗିବାନି। ତାପରେ କାଶି କାଶି ଟିକିର ବୁଢ଼ୀମା କହେ, ଚାଲ ସେ ନୀଳ ପାହାଡ଼ ଉପରକୁ ଯିବା। ସେଇଠି କିଛି ଅଜଣା ଗଛ ଅଛି। ଆମକୁ କିଛି ଉପାୟ ମିଳିପାରେ। ତାପରେ ଟିକି ଚଢ଼େଇ ତା ରୋଗିଣା ମାକୁ ତା ଉପରେ ବସେଇ ଉଡ଼େ। ସେମାନେ ଯାଇ ନୀଳ ପାହାଡ଼ ଉପରେ ପହଞ୍ଚି ଯାଆନ୍ତି। ନୀଳ ପାହାଡ଼ ଭାରି ସୁନ୍ଦର ଥାଏ। ସେଇଠୁ ଟିକି ଚଢ଼େଇ ଗୋଟେ ପଦ୍ମ ପୋଖରୀ ଦେଖେ। ସେ ପଦ୍ମ ନାଡ଼ି ଖାଇବା ପାଇଁ ଗଲା ବେଳକୁ ସେ ପତ୍ର କଥା କହେ, ଆମକୁ ତ କେବଳ ସେଇ ଛୁଇଁ ପାରିବ, ଯାହାର ଆଖିର ଲୁହରେ ସ୍ୱାର୍ଥ ନଥିବ, ମନରେ କେବଳ ପର ଉପକାର ଲାଗି ଚିନ୍ତା ଥିବ। ଯାଦୁଇ ପତ୍ର, ମୁଁ ମୋ ନିଜ ପାଇଁ କିଛି ମାଗୁନି। କେବଳ ମୋ ବେମାରୀ ମା ଆଉ ଛୋଟ ଭଉଣୀ ପାଇଁ ଗୋଟେ ଘର କରିବାକୁ ଚାହୁଁଥିଲି ତମ ପତ୍ରରେ। ହଁ ଟିକି, ଜଙ୍ଗଲରେ ପଡ଼ୋଶୀମାନେ ତତେ ଦୁନିଆ କଥା କହିଛନ୍ତି, ମୁଁ ଜାଣିଛି। ନେ ତୁ ଏ ପତ୍ର ନେଇ ଘର ତିଆରି କର। ତାପରେ ଟିକି ଚଢ଼େଇ ପତ୍ରକୁ ସବୁ ଏକାଠି କରେ, ଆଉ ଗୋଟେ ସୁନ୍ଦର ରେଶମୀ ପତ୍ରର ଘର ତିଆରି କରିଦିଏ। ମା, ଏ ଘରଟା ବହୁତ ସୁନ୍ଦର ହେଇଛି। ବହୁତ ଗରମ। ବର୍ଷା ଶୀତ କାକରର ଡର ନାହିଁ ଆମକୁ। ଏଇଟା କେବଳ ଟିକି ଚଢ଼େଇ ପାଇଁ ସମ୍ଭବ ହେଇପାରିଲା। ଏମିତି କିଛି ଦିନ ଛାଡ଼ି ଜଙ୍ଗଲରେ ବହୁ ଜୋରେ ବର୍ଷା ହୁଏ। ପକ୍ଷୀମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଯାଏ। ଘମଣ୍ଡି କାଉର ମହଲ ବି ଭାଙ୍ଗିଯାଏ। ସମସ୍ତେ ଏଣେ ତେଣେ ବୁଲିବାକୁ ଲାଗନ୍ତି। ଦୂର ପାହାଡ଼ରୁ ଟିକି ଚଢ଼େଇର ଘର ଚିକ୍ ଚିକ୍ କରି ଦିଶୁଥାଏ। ମୋର ଧନ ସମ୍ପତ୍ତି, ଘରର କାଗଜପତ୍ର ସବୁ ଭାସିଗଲା। ମୁଁ ତ ବର୍ବାଦ ହେଇଗଲି। ଟିକିର କେତେ ବଡ଼ ଭାଗ୍ୟ, ଆମେ ତାକୁ ଗରିବ ଭାବି କେତେ ତୁତ୍କାର ଥିଲେ। ଆଜି ସେ ପତ୍ର ମହଲରେ ରହୁଛି, ପୁରା ସୁରକ୍ଷିତ। ଆମେ ସବୁ ବର୍ବାଦ। ତାପରେ ପକ୍ଷୀମାନେ ଆଶ୍ରା ପାଇଁ ଟିକି ଚଢ଼େଇର ଘର ପାଖକୁ ଯାଆନ୍ତି। ଆମେ ବହୁ ଜୋରେ ବର୍ଷାରେ ଭିଜୁଛୁ, ପ୍ଲିଜ କବାଟ ଖୋଲ ଟିକି। ଟିକି, ଆମ ଭୁଲ ଆମେ ମାନୁଛୁ, ଦୟାକରି ତ ଘରେ ଟିକେ ଆଶ୍ରୟ ଦେ। ଆମ ଘର ବି ଛୋଟ। ଆମ ଘର କଣରେ ତମକୁ ଜାଗା ଦେଇପାରିବନି। ତମେ ମାନେ ଆମ ଉପରେ ବୋଝ ହୁଅନି। ଯାଅ ଏଠୁ। ନାଇଁ ନାଇଁ, କବାଟ ଖୋଲି ତାଙ୍କୁ ଘରକୁ ଆସିବାକୁ ଦେ। ନା ଦିଦି, ଏମାନେ ମୋ ମାକୁ ଅପମାନିତ କରିଥିଲେ। ତମେ ଭୁଲିଗଲ କି? ହଁ ଟିକି, ଏମାନେ ତୋର ଦୁଷ୍ଟ ପଡ଼ୋଶୀ। ହଁ, ମୁଁ ସବୁ ବୁଝୁଛି। ହେଲେ ଯୋଉମାନେ ବଦଲା ନିଅନ୍ତି ତାଙ୍କ ହୃଦୟ ନୀଚ। କ୍ଷମା କରୁଥିବା ହୃଦୟ ସବୁଠୁ ବଡ଼। ଏମିତି କହି ଟିକି ଚଢ଼େଇ ପକ୍ଷୀମାନଙ୍କୁ ତା ଘରେ ଆଶ୍ରା ଦିଏ। ଆଉ ସମସ୍ତେ ନିଜ ଭୁଲ ବୁଝିପାରନ୍ତି।
ଆଉ ସେଇ ଦିନଠୁ ଜଙ୍ଗଲରେ ଟିକି ଚଢ଼େଇର ସମ୍ମାନ ବଢ଼ିଯାଏ।